କର୍କଟ ରାଶି। ଆଜି କୌଣସି କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ ନାହିଁ। ଆଜି ତୁମେ ତୁମର ଚାକିରି କିମ୍ବା ବ୍ୟବସାୟରେ ଲକ୍ଷ୍ୟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ। ଏକାଗ୍ରତା ସହିତ କାର୍ଯ୍ୟର ମୁକାବିଲା କରିବାକୁ ଚେଷ୍ଟା କରନ୍ତୁ। ଏକ ନୂତନ ବ୍ୟକ୍ତିଙ୍କ ସହିତ ସାକ୍ଷାତ କିମ୍ବା ବନ୍ଧୁତା ହେବାର ସମ୍ଭାବନା ଅଛି। ଆପଣ ଆପଣଙ୍କର କାର୍ଯ୍ୟ ଏବଂ ଯୋଜନା କିଛି ପରିବାର ସଦସ୍ୟଙ୍କ ସହିତ ଅଂଶୀଦାର କରିପାରିବେ। ପରିବାର ସଦସ୍ୟଙ୍କ ସହିତ ଭଲ ସମୟ ଅତିବାହିତ ହେବ। ଆପଣଙ୍କର ଆର୍ଥିକ ସମସ୍ୟା କେବଳ ପରିବାର ସାହାଯ୍ୟର ସମାଧାନ ହୋଇପାରିବ। ହୃଦୟ ଏବଂ ମନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ବିବାହିତ ଲୋକଙ୍କ ପାଇଁ ଏକ ରୋମାଣ୍ଟିକ୍ ଦିନ। ଛୋଟ ଝିଅମାନଙ୍କ ସେମାନଙ୍କର ପ୍ରେମ କାର୍ଯ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ସୁନ୍ଦର ଜିନିଷ ଘଟିବ। ଯଦି ତୁମେ ସମ୍ପର୍କରେ ଅବିଶ୍ୱାସ ଅନୁଭବ କରୁଛ ତେବେ ଏକ ସୁନ୍ଦର ଉପହାର ଦେଇ କିମ୍ବା କଥାବାର୍ତ୍ତା କରି ଏହାକୁ ସଂଶୋଧନ କର। ଆଜି ଆପଣ